ମୁଁ କଣ ଶୁଣିଲି କଲେଜ ଫିଟୁଛି? ସତ ନା ମିଛ? ନାଇଁ ମୁଁ ସ୍ୱପ୍ନ ଦେଖୁଛି। ଆଲୋ ଦେଖି ଦେଖିଆ ଏ ବୋଲ କାଟିଲା। ହେ ବୋଉ ସତରେ କଲେଜ ଫିଟୁଛି? ଏତେ ଦିନର ସ୍ୱପ୍ନ ତାହେଲେ ସାକାର ହେଲା। ଆରେ ଆରେ କାଲି କଲେଜ ଯିବି ଆଉ। କଲେଜ ଯାଉ ଯାଉକା ପାଠ ତ ପଢିବି ପାଠ ପଢିବି ଆଉ କଣ କରିବି। ହଁ ଆଉ ଯୋଉ ଇନଷ୍ଟାଗ୍ରାମ ରେ ଆକାଉଣ୍ଟ ଖୋଲିଛି ଫଟୋ ଦିଟା ପୋଷ୍ଟ କରିବି, ଲିପଷ୍ଟିକ ଲଗେଇବି, କାନର ଦିଟା ହଲେଇ ରିଲ୍ସ ବନେଇବି। ହଁ ଲିପଷ୍ଟିକ ଲଗେଇବି। ଲିପଷ୍ଟିକ କୋଉଠୁ ଆଣିବି? କାରଣ ଲିପଷ୍ଟିକ ଯୋଉ ଆଣିଥିଲି 10 ଟଙ୍କାଟେ ଦେଇକି ଲିପଷ୍ଟିକ ସେ ବିଲେଇ ତ ଖାଇଗଲା। ହଁ ଆଇଲାଇନର ଲଗେଇବି। ଆରେ ହେ ଆଇଲାଇନର ତ ଲଗେଇ ବୋଳିକା ସଇଲାଣି। ମତେ ନୂଆ କିଣିବାକୁ ପଡିବ। ସିନା ଗୋଟେ ଦି ଦିନ ହେଲେ ମୁଁ ଯାଆନ୍ତି। ଆଜି ନୋଟିସ ଆଇଲା କାଲି କଲେଜ ଯିବି। କେତେବେଳେ କରିବି? ଆଉ ମୋ ମୁହଁରେ ତ ଯଦି ଲିପଷ୍ଟିକ ହେରିକା ନ ଲଗେଇବି ମୁଁ ତ ପୁରା ଭୁଆ ବିଲେଇ ଭଳିଆ ଦେଖାଯିବି। ହଉ ମେକଅପ୍ କଥା ଛାଡ, ବହି ଖାତା ଦରକାର ନା। କଲେଜ ଯାଉଛି ପାଠ ପଢା ଦରକାର, ମେକଅପ୍ କଣ ହବ? ଏଇ ଯୋଉ ହଁ ଯେ ବହି ଖାତା କୋଉଠି ଥୋଇଲି? ବହି ଖାତା ତ ଅଧା ଉଇ ଖାଇଗଲା, ଅଧା ସୁନୁ ପାମ୍ପୁଡି ଖାଇଦେଲି ବିକିକି। ଆଉ ହଉ ବହି ଦନେ କିଣିଦେବି ଆଉ। ହେଲେ ବ୍ୟାଗ, କଲେଜ ବ୍ୟାଗ ତ ମୋର ଛିଣ୍ଡି ଯାଇଛି। ବାପା ତାକୁ ନେଇଗଲେ ପରିବା କିଣିବି ବୋଲିକା ଗଲା। ମତେ ବ୍ୟାଗ ବି କିଣିବାକୁ ପଡିବ। ବହି ଖାତା କଥା ଛାଡ, ମେକଅପ୍ କଥା ଛାଡ, ୟୁନିଫର୍ମ ଟା ଦରକାର ନା। ୟୁନିଫର୍ମ ହଁ ୟୁନିଫର୍ମ ବା କରିଥିଲି। ହେଲେ ଖାଇ ତ ହିପୋପୋଟାମସ୍ ଭଳିଆ ହେଇଯାଇଛି। ସେ ୟୁନିଫର୍ମ ଟା ଆଉ ହବନି। ସବୁ ନୂଆ କିଣିବାକୁ ପଡିବ। ଘର ନା ଆସିକି ସବୁ